ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଟକେଶ୍ୱର ମହାଦେବ। ପୂର୍ବ ଭାଗରେ ମୁଁ ଆପଣଙ୍କୁ ହାଟକେଶ୍ୱରଙ୍କର ନାମକରଣ ବିଷୟରେ କହିଥିଲି। ଆଜି ଆପଣଙ୍କୁ କହୁଛି ଏଠାରେ ହାଟକେଶ୍ୱର ମହାପ୍ରଭୁ କେମିତି କେବେଠାରୁ ବିରାଜମାନ ଅଛନ୍ତି। ସୃଷ୍ଟି ଯେତେବେଳେ ବ୍ରହ୍ମଦେବ ସର୍ଜନା କଲେ, ସେତେବେଳେ ହାଟକେଶ୍ୱର ମହାପ୍ରଭୁଙ୍କୁ ଆବାହନ କଲେ, ଆପଣ ମୋତେ ସୃଷ୍ଟି ସର୍ଜନାରେ ସାହାଯ୍ୟ କରନ୍ତୁ। ସେହିଦିନଠାରୁ ହାଟକେଶ୍ୱର ମହାପ୍ରଭୁ ମା ଭବାନୀଙ୍କୁ ଧରି ଏଠାରେ ବିରାଜମାନ ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତି ମହାରାଜ ଏ ମନ୍ଦିର ନିର୍ମାଣ କରିଛନ୍ତି। ପ୍ରାୟତଃ 1200 ବର୍ଷ ପୂର୍ବର ଏ ମନ୍ଦିର। ଗଜପତି ମହାରାଜ ଏ ମନ୍ଦିରକୁ ନିର୍ମାଣ କରିଛନ୍ତି ଏବଂ ଇଏ ହେଲେ ହାଟକେଶ୍ୱର ମହାପ୍ରଭୁ, ଏକାଦଶ ରୁଦ୍ର, 11 ଲିଙ୍ଗ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଯଜମାନଙ୍କର, ଭକ୍ତମାନଙ୍କର ଅଭିଷେକ ଚାଲିଛି। ଶ୍ରାବଣ ମାସରେ ସମ୍ପୂର୍ଣ୍ଣ ମାସଟା ଯାକ ଠାକୁର ଅଭିଷେକ ହୁଅନ୍ତି। ମନ୍ଦିର ପ୍ରଶାସନ ତରଫରୁ ଠାକୁରଙ୍କର ଅଭିଷେକ କରିବା ପାଇଁ ମାତ୍ର 1000 ଟଙ୍କାରେ ଆମେ ଅଭିଷେକ କରାଉଛୁ। କୌଣସି ଅନ୍ୟ କିଛି ଦେୟ ଦେବାକୁ ପଡ଼ିବନି। ପ୍ରତିଦିନ ଆପଣ ଚାହିଁଲେ 1000 ଟଙ୍କା ଦେଇ ଠାକୁରଙ୍କ ପାଖରେ କେବଳ ଶ୍ରାବଣ ମାସରେ ଅଭିଷେକ କରିପାରିବେ। ଏବଂ ଆପଣଙ୍କୁ ମୁଁ ନେଇଯିବି ମା ପାର୍ବତୀଙ୍କ ମନ୍ଦିରକୁ। ଦେଖନ୍ତୁ, ଇଏ ହେଲେ ନନ୍ଦୀ ମହାରାଜ। ମା ପାର୍ବତୀଙ୍କ ମନ୍ଦିର ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଛି। ମା ପାର୍ବତୀ ମନ୍ଦିରର ଉତ୍ତର ପାର୍ଶ୍ୱରେ ବିରାଜମାନ ଅଛନ୍ତି। ପ୍ରତିଦିନ ମାଙ୍କର ମାଜଣା ହୁଏ ଏବଂ ପ୍ରତିଦିନ ନୂଆ ବସ୍ତ୍ର ମା ପରିଧାନ କରନ୍ତି। ମା ଜଗଜ୍ଜନନୀ ପାର୍ବତୀ ମା, ଯାହା ଆପଣ ମନବାଞ୍ଛା କରିବେ, ଠାକୁରଙ୍କ ପାଖରେ, ମାଙ୍କ ପାଖରେ ଗୁଆ, ନଡ଼ିଆ, ବସ୍ତ୍ର ସଂକଳ୍ପ କରି ସମର୍ପଣ କରିବେ, ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ। ଏବଂ ଯେଉଁମାନେ ଅପୁତ୍ରିକ ଥାଆନ୍ତି, ସେମାନେ ଯଦି ସଂକଳ୍ପ କରି ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇଲେ, ନିଶ୍ଚିତ ଭାବରେ ଏକ ବର୍ଷ ଭିତରେ ସନ୍ତାନ ସନ୍ତତି ଲାଭ କରନ୍ତି। ଯଦି ଆପଣଙ୍କୁ ଆମର ଏହି ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ଆପଣଙ୍କୁ ଠାକୁରଙ୍କ ବିଷୟରେ ବହୁତ କିଛି ଜଣାଇବୁ।